ओम नमो भगवते वासुदेवाय। चतुर्दशोऽध्याय। श्रीशुक उवाच। मैत्रेय वाणी शुणी कर्णे हरस विदुरर मने कृष्ण शुकर रूप कथा अमृत पद एहु गाथा आनंदे शिरे कर देई संतोष चिते पचारई। विदुर उवाच। यज्ञ बराह रूप धरी दंताग्रे धरणी उधरी जगे आसन्ते ऊर्ध्व दन्ते आदि असुरर ग्रते मिलिला गदा हस्ते धरी ता देह दंताग्रे विदारी शुणिए कथा तुम्भ मुखे एबे पचारे मन सुखे ए दैत्य तेज अनर्गला कि हेतु गदा युद्ध कला ताहार जन्म कर्म जेते विचारी कह मो ग्रते ताहार जन्म कर्म जेते विस्तारी कह मो ग्रते परम कुतूहल बाणी जीवत रही ଏହା ଶୁଣି तू धन्य साधु कुरु वीर स्वधर्म प्रश्न ए तोहर हरिचरित गुण गाथा अमृत रसमय कथा जहा शुणन्ते मृत्यु पाश तू सप्त चक्रे होई नाश हे स्वयंभुव मनुसुत शान्तनु तनय विख्यात तपर बळे से प्रचंडे चरण देई मृत्युपिंडे स्वभावे तेज अनर्गला परम पदे से पशिला तू एबे पचारिलु मोते शुण विदुर एक चिते प्रस्तावे इतिहास बाणी देवंक सभा मध्ये शुणी जनाई एथिर कारण कहिबी एक चिते शुण दक्ष दुहिता दीप्तिमानमा कश्यप ऋषिंकर भामा से एक दिने यज्ञशाळे एके पशिला संध्या काळे बसिला निज पति पासे कामे जडित रति आसे से महामुनि ताहा परे मंत्र आहुति देवा ठारे यज्ञ पुरुष प्रीति अर्थे अस्त चल सूर्य गते निबिड़ संध्या गमने मिलिला स्वामी सन्निध्याने कर पल्लव शिरे देई कहे कश्यप मुख चाही। दितिरुवाच। भो नाथ शुण तपोधन कंदर्प घेनी सरासन अनंग बाणे मोर मन कहि शुण सावधान कदली बने जेने गज दंते विदारे अति तेज मो पिता दक्ष प्रजापति जार सहिते तार मति आम्भर घरे पुत्र जेते धर्म पालिबे से जगते ए कथा मने विचारिला जानते आम्भकु पचारिला सम्मति देखिला आम्भर तेणु बरिला तोते बर आम्भे जे भग्नी तोर पासे
ତୁମ୍ଭର ଚରଣ ବିଶ୍ୱାସେ ଆମ୍ଭର ଶୀଳ ରୂପ ଗୁଣ ତୁମ୍ଭେ ତ ପ୍ରତ୍ୟକ୍ଷ ପ୍ରମାଣ ଭୋନାଥ ନଳିନ ବଦନ ଏବେ ତୁ କର ମୋ ବଚନ ମୋର ସଙ୍ଗତେ କର ରତି ସୁଭୋଗେ ହେଉ ମୋର ଶାନ୍ତି ଏମନ୍ତ ଶୁଣିଣ ବଚନ କଶ୍ୟପ ଋଷି ଦୁଃଖ ମନ ଏ ସନ୍ଧ୍ୟା କାଳେ ମୋର ପାଶେ ତୁ ଯେ ମିଳିଲୁ ରତି ଆସେ ଯେ ଧର୍ମ ପ୍ରମାଣେ ତୋହର ଅନ୍ୟଥା କେ କରୁ ତାହାର ଏଣୁ ତୋହର ପ୍ରିୟ ଯେତେ କରିବି ତୋହର ଆୟତେ ସଂସାର ବ୍ୟବହାରଟିଏ ଏ ଧର୍ମ କର୍ମେ ରହେ ଗୃହୀ ସର୍ବ ଆଶ୍ରୟ ମଧ୍ୟ ସାର ପୁତ୍ର କଳତ୍ର ଧନ ଘର ଏଣୁ ମୋହର ଚିତ୍ତର ସେ ବୋଇତ ଜହ୍ନେ ଜଳେ ଭାସେ ଆମ୍ଭର ଅଙ୍ଗ ମଧ୍ୟ ନାରୀ ଅନ୍ୟଥା କେବା କରିପାରି ତାହାର ତହିଁ ଗୃହକାର ଦେଇ ନିରତେ ଥାନ୍ତି କର ଯାହାର ଆଶ୍ରେ ପ୍ରାଣୀ ଥାଇ ଇନ୍ଦ୍ରିୟ ଚିତ୍ତକୁ ଜିଣଇ ଏକଥା କେ କରିବାନ ଯାହା ସଞ୍ଚିଲେ ଭଗବାନ ଏବେ ଉଧର ଆତ୍ମା ମନେ ଶୁଭେ ନ ରହ ମୋ ଚରଣେ ଦେଖ ଏ ଭୟଙ୍କର ବେଳା ପ୍ରେତ ପିଶାଚ ଗଣ ମେଳା ଭୂତ ବେତାଳ ଗଣ ରଙ୍ଗେ ଭବାନୀ ଗଣ ଘେନି ସଙ୍ଗେ ଭୂତରେ ବସି ଭୂତପତି ଦେଖଇ ସର୍ବଜନଗତି ମୋହର ଦେହେ ସେ ସ୍ୱଭାବେ କେ କହିପାରୁ ଏହି ଭାବେ ପର ଯାର ନାହିଁ ବଦନେ ନିନ୍ଦା ସ୍ତୁତି କାହିଁ ଆମ୍ଭେ ସକଳ ଯାଚରଣେ ସେବୁଛୁ ବ୍ରହ୍ମ ଆଚରଣେ ଯାହାର ପ୍ରସନ୍ନେ ସୌଭାଗ୍ୟ ସେ ନର ଆତ୍ମା ଗୁଣେ ଭୋଗୀ ଯାର ନିର୍ମଳ ଗୁଣ ଚିନ୍ତି କିବା ପଟଳେ ସର୍ବେ ଛନ୍ତି ଚିନ୍ତନ୍ତି ନିର୍ଲେପ ଶରୀର ଦେବ ମାନବେ ଅଗୋଚର ଏମତେ ସ୍ୱାମୀ ମୁଖୁ ଶୁଣି ସ୍ୱଭାବେ ଲଜ୍ଜିତ ତରୁଣୀ ପିଶାଚ ଚେଷ୍ଟା ଦେଖି ତାର ସୁମନେ କରନ୍ତି ବିଚାର ଅଭାଗୀ ପ୍ରାଣୀ ଏହି ମତି ଯେ ତାର ମହିମା ନ ଜାଣନ୍ତି ନିର୍ମଳ ଚିତ୍ତେ ଯୋଗୀ ଜନେ ଧ୍ୟାନେ ଚିନ୍ତନ୍ତି ତା ଚରଣେ ତପ ପ୍ରସନ୍ନେ ଯୋଗେ ଚିନ୍ତି ଅଶେଷ ସମ୍ପଦ ଭୁଜନ୍ତି ଘୋର ଗହନେ ମୁନି ଗଣେ ଯାର ପ୍ରସନ୍ନେ ଯୋଗ ଧ୍ୟାନେ ବ୍ରହ୍ମାଦି ଦେବେ ଯାକିଙ୍କର ଯାମାୟା ବଳେ ଏ ସଂସାର ସୃଷ୍ଟି ପାଳନ ସଂହାରଣ ଯେ ବିଶ୍ୱ ପରମ କାରଣ ପିଶାଚ ଚେଷ୍ଟା ତାର ଦେଖି ସାଧବ ଜନେ ହୁଅନ୍ତି ଦୁଃଖୀ ଚରିତ ବିଡ଼ମ୍ବନ ତାର ଦେବ ମାନବେ ଅଗୋଚର ଏମନ୍ତ ସ୍ୱାମୀ ମୁଖ ଶୁଣି ସ୍ୱଭାବେ ଉନ୍ନତ ତରୁଣୀ ମଦନ ବାଣେ ଭୋଳ ଚିତ ବେଗେ ଧଇଲା ସ୍ୱାମୀ ହସ୍ତ ବସ୍ତ୍ର ଆକର୍ଷି ବାମ କରେ କଟାକ୍ଷେ ଚାହେଁ ରୋଷ ଭରେ
ବୃଷଳି ପ୍ରାୟ ଲଜ୍ଜା ଛାଡ଼ି ରମଣ ରସେ ଚିତେ ବୁଡ଼ି ବଳେ ଫେଇଲା ତାର ଅଙ୍ଗ ଆକର୍ଷେ ଶୋକା ମନଙ୍ଗ ପତ୍ନୀର ମନ ସଙ୍ଗ ବରି ତକ୍ଷଣେ ଆଚମନ କରି କର ଚରଣ ଧୋଇ ତଳେ ମୌନେ ବସିଲେ ନିଶ୍ଚଳେ ଗାୟତ୍ରୀ ମନ୍ତ୍ର ପ୍ରଣିଧାନ କରି ଚିନ୍ତିଲେ ବ୍ରହ୍ମଧାମ ତକ୍ଷଣେ ଦିତି ଉଠି ବେଗେ ବସ୍ତ୍ର ଆଚ୍ଛାଦି ସର୍ବଙ୍ଗେ ସଲଜେ ଅଧୋମୁଖ ହୋଇ କହେ କଶ୍ୟପ ମୁଖ ଚାହିଁ ଦ୍ୱିତୀୟବାଚ ଏ ଗର୍ଭ ହୋଇବ ମୋହର ସ୍ୱଭାବେ ମହାଭୟଙ୍କର ପ୍ରାଣିକ ତେଜ ସେ ହରିବ ଦୁର୍ବୁଦ୍ଧି ପଣେ ଦୃଷ୍ଟ ଭାବ ଅବଜ୍ଞା କରି ନିଜ ପତି ମୁଞ୍ଜେ ଆଚରିଲି ଅନୀତି ଯୋଗୀନ୍ଦ୍ର ନମୁ ତୋ ଚରଣେ ତୋର ବିହାର ଭୂତ ଗଣେ ସର୍ବ ବିନାଶ ଦଣ୍ଡଧର ତୁ ଦଣ୍ଡୁ ଦୁର୍ଦଣ୍ଡ କୋରଧର ତୁ ଭୀମ ରୂପ କ୍ଷମାପତି ନମୋ ନମସ୍ତେ ପ୍ରଭୁ ଗତି ଗର୍ଭ ଆମିଷ ମନ ଦେଇ କହେ କଶ୍ୟପ ମୁଖ ଚାହିଁ ତକ୍ଷଣେ ଧ୍ୟାନ ଛାଡ଼ି ବେଗେ ମୁନି କହନ୍ତି ପତ୍ନୀ ଆଗେ କଶ୍ୟପବାଚ ଭୋ ସଖୀ ଶୁଣ ସୁଧ ଚିତେ ଏ କର୍ମ ତୋହରାୟତେ ମୁହୂର୍ତ୍ତ ଦୋଷ ଭୟଙ୍କର ଦେହ ହେଳନ କର୍ମ ତୋର ଏ ଦୋଷ ତୋର କର୍ମ ଗତେ କର୍ମ ହୋଇବ ବିନାଶୁତେ ସୃଷ୍ଟି ହୋଇବ ଏ ଶୟଳେ ତପସାଧନେ କର୍ମ ଫଳେ ଏ ତିନି ପୁରେ ରାଜା ଗଣେ ସକଳ ଖଟିବେ ଚରଣେ ଧନ ଜୀବନ ସେ ହରିବେ ପ୍ରାଣୀଙ୍କୁ ଦୁଃଖ ସୁଖ ଦେବେ ନିର୍ଦ୍ଦୋଷ ପ୍ରାଣୀଙ୍କ ମାରଣେ ପରର ମଣି କର ଶଣେ ମହାନ୍ତ ଜନେ କୋପଜାତ ବଳେ ହରିବେ ବେନିଭ୍ରାତ ତାହାଙ୍କ ଦେଖି ଦୃଷ୍ଟପଣ କୋପିବେ ଦେବ ନାରାୟଣ ଏ ଭୂମି ମଧ୍ୟ ରୂପ ବହି ବିଷ୍ଣୁ ମାରିବେ ବେନି ଭାଇ ଇନ୍ଦ୍ର ଯେ ସନେ ବ୍ରଜ ଧରେ ଘୋର ପର୍ବତ ଦର୍ପ ହରେ ଦ୍ୱିତୀୟବାଚ ଭୋ ନାଥ ମୋର ପୁତ୍ର ଯେବେ ସମ୍ଭବ ଦୃଷ୍ଟ କର୍ମ ଭାବେ ବିଷ୍ଣୁର ଶାସ୍ତ୍ରେ ସେ ହେବେ ନାଶ ଏଣେ ମୋହର ନାହିଁ ରୋଷ ତହିଁକି ଡର ମୋର ନାହିଁ ବ୍ରାହ୍ମଣ ସାପକୁ ଡରଇ ବ୍ରାହ୍ମଣ କୋପେ ଯେ ମରନ୍ତି ପ୍ରାଣୀଙ୍କ ବଧ ଆଚରନ୍ତି ତାହାଙ୍କୁ ନାହିଁ ସୁଖ ଲେଶ ନରକେ ହୁଅନ୍ତି ପ୍ରବେଶ କଶ୍ୟପବାଚ କର୍ମ ଅବଳେ ବୀର୍ଯ୍ୟ ଯୋନି ଜନ୍ମ ଲଭନ୍ତି ଦେହ ଘେନି ଅଶେଷ ଦୁଃଖ ଫଳ ଭୋଗେ ପୂଜନ୍ତି ଜୀବନ ସଂଯୋଗେ ସଂସାର ଶୋକ ଅନୁତାପେ ଯେବାର ଜୀବ ବଳ ଦର୍ପେ ବିଷ୍ଣୁର ହସ୍ତେ ପ୍ରାଣ ଦେଇ ସମ୍ଭୂତ ରୂପେ ବେନି ଭାଇ ତାହାଙ୍କ ପୁତ୍ରଙ୍କର ମଧ୍ୟେ ବିଷ୍ଣୁର ଭକ୍ତ ଅନୁବାଦେ ହୋଇବେ ବିଷ୍ଣୁ ଭକ୍ତ ସାର ଅତୁଲ୍ୟ ସୁଖ ସୁବିଚାର ତାହାର ସତ ଇହ ଲୋକେ ବିଷ୍ଣୁ ଭକତି ମନ ସୁଖେ ତାଜସ ଗାଇ ନିରନ୍ତରେ ତରିବେ ଏ ଭବ ସାଗରେ ଯାର ପ୍ରସନେ ଏ ସଂସାର
ହୋଇବେ ମାୟା ବନ୍ଧୁ ପାର। ସେ ମହାଭାଗବତ ବାଣୀ ରାଜସ ଗାଇ ତରେ ପ୍ରାଣୀ। ସେ ବିଷ୍ଣୁ ଭାବ ଅତିରେକେ ଅନ୍ତେ ମିଳିବେ ବିଷ୍ଣୁ ଲୋକେ। ତୁ ପୁଣି ଦେଖିବୁ ତା ମୁଖ ଲଭିବୁ ଅତିଶୟ ସୁଖ। ସୁକର୍ମ କରି ସୁକୁମାର କନେ କୁଣ୍ଡଳ ହୃଦେ ହାର। ମୈତ୍ରେୟ ବାଚ ପୁତ୍ରର ଗୁଣ ଗୁଣୀ ବୈଷ୍ଣବ ଗୁଣେ ଶିରୋମଣି। ଅନନ୍ତ ଆତ୍ମା ଅତି ଦୋଷେ ସ୍ୱାମୀଙ୍କୁ ନମିଲା ହରସେ। ଦିତି କଶ୍ୟପର ସମ୍ପାଦ ଶୁଣ ସୁଜନେ ଜ୍ଞାନ ଭେଦ। ତୃତୀୟ ସ୍କନ୍ଧେ ଭାଗବତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାଂ 82 ତୃତୀୟ ସ୍କନ୍ଧେ ଦିତି କଶ୍ୟପ ସମ୍ପାଦେ ନାମ ଚତୁର୍ଦଶୋऽଧ୍ୟାୟୋ। ଓಂ ନମୋ ଭଗବତେ ବାସୁଦେବାୟ।